ଆଗକୁ ଆସୁଛି ବିଘ୍ନ ବିନାଶକଙ୍କ ପୂଜା, ଏନେଇ ବିଭିନ୍ନ ମାହୋଲରେ ଚାଲିଛି ପ୍ରସ୍ତୁତି। ବିଭିନ୍ନ ମୂର୍ତ୍ତି ଦୋକାନରେ ଗଢ଼ା ହେଉଛନ୍ତି ବିଘ୍ନ ବିନାଶକ ପ୍ରଭୁ ଗଣେଶ। ମାଟିରେ ଚାଲିଛି ମୂର୍ତ୍ତି ଗଢ଼ା, ଏହାପରେ ଏଥିରେ ରଙ୍ଗ ଦେଇ ମୂର୍ତ୍ତିକୁ ଆହୁରି ଜୀବନ୍ତ କରୁଛନ୍ତି ଏହି ଶିଳ୍ପୀମାନେ। ମନ ଧ୍ୟାନ ଦେଇ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି ଏହି ଶିଳ୍ପୀମାନେ। 4 ଫୁଟ 5 ଫୁଟ 6 ଫୁଟର ତିଆରି ହେଉଛି ଏହି ମୂର୍ତ୍ତି। ପ୍ରତ୍ୟେକ ମୂର୍ତ୍ତିକୁ ନିଖୁଣ ଭାବେ ତିଆରି କରି ଅତ୍ୟନ୍ତ ଜୀବନ୍ତ ପ୍ରଦର୍ଶନ କରୁଛନ୍ତି ଏହି ଶିଳ୍ପୀମାନେ। ଦୃଶ୍ୟଟି ହେଉଛି ଉତ୍ତରପ୍ରଦେଶ ସ୍ଥିତ କାନପୁରର। ଗତ 2 ବର୍ଷ ହେବ କରୋନାରେ ପୂଜା କଟକଣା ଯୋଗୁଁ ବିଶେଷ ମୂର୍ତ୍ତି ତିଆରି ହୋଇପାରିନଥିଲା, ସେଥିପାଇଁ ସେମାନଙ୍କ ବେପାର ମାନ୍ଦା ରହିଥିଲା। ହେଲେ ଚଳିତ ବର୍ଷ କଟକଣାରେ ସାମାନ୍ୟ କୋହଳ ଯୋଗୁଁ ଅନେକ ମୂର୍ତ୍ତି ତିଆରି ହେଉଛି, ତେବେ ଏଥିପାଇଁ ବେପାର ଭଲ ହେବା ନେଇ ଏ ଶିଳ୍ପୀମାନେ ଆଶାବାଦୀ ଅଛନ୍ତି। ଏହା ପୂର୍ବରୁ ସ୍ୱାଧୀନତା ଦିବସର ଆଜାଦିକା ଅମୃତ ମହୋତ୍ସବ ପାଇଁ ଚାଲିଥିଲା ପତାକା ତିଆରି, ଯାହାଦ୍ୱାରା ଅନେକ ପତାକା ତିଆରି ଯୋଗୁଁ ଅନେକ ଶିଳ୍ପୀଙ୍କ ବେପାର ଲାଭବାନ ହୋଇଥିଲା। ସେହିପରି ଏଥର ଗଣେଶ ପୂଜାକୁ ନେଇ ଅନେକ ଶିଳ୍ପୀ ତିଆରି କରୁଛନ୍ତି ବିଘ୍ନ ବିନାଶକଙ୍କୁ, ତେବେ ବେପାର ଭଲ ହେବା ନେଇ ସେମାନେ ଆଶାବାଦୀ ଥିବା ଏହି ଶିଳ୍ପୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।